କି ଖୁସି, ଏତେ ଖୁସି ଯେ କହିଲେ ନ ସରେ। ଆମେ କୌଣସି ବ୍ୟକ୍ତି କିମ୍ବା କୁନି ପିଲାଙ୍କ କଥା କହୁନାହୁଁ। ଆମେ କହୁଛୁ ଦୁଇ ପଶୁଙ୍କ କଥା, ଆଉ ସେମାନେ ହେଲେ ମରୁଭୂମିର ରାଜା କୁହାଯାଉଥିବା ଓଟ। ଆମେ ସମସ୍ତେ ଦେଖିଛନ୍ତି, କୁନି ପିଲା ବା ଶିଶୁଙ୍କୁ କୌଣସି ନୂଆ ଖେଳନା, ଚକୋଲେଟ୍ କିମ୍ବା ନୂଆ ଡ୍ରେସ୍ ଦେଲେ ସେମାନେ ଭାରି ଖୁସି ହୁଅନ୍ତି। ଏମିତିକି ଖୁସିରେ ନାଚି ଉଠନ୍ତି। ଆଜି ଆମେ ଯେଉଁ ଦୁଇ ଓଟଙ୍କ କଥା କହିବୁ, ସେମାନେ ବି ଠିକ୍ ସେମିତି ଖୁସି ହୋଇ ନାଚି ଉଠୁଛନ୍ତି। ଏମିତିକି ଏତେ ଖୁସି ହେଉଛନ୍ତି ଯେ ଖୁସିରେ ତଳେ ଗଡ଼ି ଯାଉଛନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସେମାନେ ଏତେ ଖୁସି ହେଲେ କାହିଁକି ଆଉ ସେମାନେ ଖୁସିରେ ଗଡ଼ୁଛନ୍ତି ବୋଲି ଆମେ ଜାଣିଲୁ କେମିତି? ଏହାର ଉତ୍ତର ହେଲା, ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଦେଖିଲେ ଆପଣ ବି ଆମ ଭଳି ସମାନ କଥା ଭାବିବେ ଆଉ ଜାଣିପାରିବେ ଓଟ କାହିଁକି ଏତେ ଖୁସି ହେଉଛି ଆଉ ସେ ଖୁସିରେ ତଳେ ଗଡ଼ୁଛନ୍ତି କି ନାହିଁ, ତାହା ମଧ୍ୟ ଆପଣ ଜାଣିପାରିବେ। ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଟମାନେ ପାଣି ଦେଖିବା ପରେ ନାଚକୁଦ କରିବା ସହ ଖୁସି ହେଉଛନ୍ତି। ମିଳିଥିବା ସୂଚନା ଅନୁସାରେ, ମରୁଭୂମିରେ ଦୀର୍ଘ ଦିନ ହେବ ଓଟମାନେ ପାଣି ପାଇଁ ଡହଳ ବିକଳ ହେଉଥିଲେ ଆଉ ହଠାତ୍ ପାଣି ଦେଖିବା ପରେ ସେମାନେ ଖୁସି ହେଉଛନ୍ତି। ପାଣି ଅଭାବ ରହିଥିବାରୁ ସେମାନଙ୍କ ପାଇଁ ଏକ ଟ୍ୟାଙ୍କର ମଗାଯାଇଥିଲା। ପାଖାପାଖି 200 ଗ୍ୟାଲନ୍ ପାଣି ସେହି ଟ୍ୟାଙ୍କରରେ ଥିଲା। ପାଣି ଟ୍ୟାଙ୍କରକୁ ଦେଖି ଓଟମାନେ ତା ପାଖକୁ ଚାଲି ଆସିଥିଲେ। ଟ୍ୟାଙ୍କର ଖୋଲା ହେଉ ହେଉ ସେମାନେ ଖୁସି ହୋଇଯାଇଥିଲେ। ପ୍ରଥମ ଓଟଟି ନାଚିବା ଆରମ୍ଭ କରିଥିଲା। ଏହା ଦେଖି ଆଉ ଗୋଟେ ଓଟ ତଳେ ଗଡ଼ିବାକୁ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ସ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.